ସ୍ୱର୍ଗଦ୍ୱାରେ ଘଟିଗଲା ବିରାଟ ଅଘଟଣ। ଚାହୁଁ ଚାହୁଁ କିଛି ସେକେଣ୍ଡ ଭିତରେ ସବୁ କିଛି ଲୀନ ହୋଇଗଲା। ହଜାର ହଜାର ଲୋକ ଠିଆ ହେଇଛନ୍ତି। ଗାଁରୁ ସବୁ ଲୋକ ଧାଇଁ ଆସିଲେ। ହେ ପ୍ରଭୁ, ଇଏ କଣ ହେଲା? ଏମିତି କାହିଁକି ହେଲା? କଣ ବା ମୁଁ ତୁମର କରିଥିଲି? ବୁଢା ବାପା ମା ଦୁଇ ଜଣ କାନ୍ଦୁଛନ୍ତି ମୁଣ୍ଡ ବାଡେଇ। ସେପଟେ ବାପା ମା ଜଣକ ମଧ୍ୟ କିଛି କରିପାରୁନାହାନ୍ତି। ମା ଜଣକ ଛାତିକି ବାଡେଇ କାନ୍ଦୁଛି। ହେ ପ୍ରଭୁ, ଇଏ କଣ ହେଲା? ମୋ ସହିତ କାହିଁକି ହେଲା? ଏମିତି କହି ବହୁତ ଜୋରେ ଚିତ୍କାର କରୁଛନ୍ତି। ହଜାର ହଜାର ଲୋକ ମଧ୍ୟ ଗଦା ହେଇଛନ୍ତି। ଏମିତି କଣ ହେଲା ଯେ ସ୍ୱର୍ଗଦ୍ୱାରରେ, ଯାହା ଫଳରେ ବ୍ରାହ୍ମଣଠୁ ଆରମ୍ଭ କରି ହଜାର ହଜାର ଲୋକ ମଧ୍ୟ ଠିଆ ହୋଇଛନ୍ତି। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଦେବତା ବୋଲି ମାନନ୍ତି, ଭିଡିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖି ଦିଅନ୍ତୁ। ତେବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଗୋଟିଏ ପତ୍ର ମଧ୍ୟ ହଲେନି। ତାଙ୍କ ଇଚ୍ଛା ବିନା କୌଣସି ପତ୍ର ହଲେନି। ଜଗନ୍ନାଥ ଅଛନ୍ତି, ତେଣୁ ଭୟ କାହିଁକି? ସବୁ ଭାର ଜଗନ୍ନାଥ ଦେଇଦିଅ, ସେ ରାସ୍ତା ମଧ୍ୟ ଦେଖାଇ ଦେବେ। ଜଗନ୍ନାଥଙ୍କର ଦୟା ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ନାଥ। ଦୁଃଖ ସମୟରେ ଯିଏ ମନେ ପଡେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୀବନରେ ସବୁବେଳେ ମନେ ରଖ, ପଥ କଠିନ ହେଉ, ଯଦି ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ଥିବ, ସଦା ତୁମର ପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି। ଯେଉଁ ହୃଦୟରେ ଦୟା, ସତ୍ୟ, ଧୈର୍ଯ୍ୟ ରୁହେ, ସେଠାରେ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ନିଶ୍ଚୟ ମିଳେ। ଦୁଃଖ ସମସ୍ୟା ଆସିଲେ ଭୟ କରିବା ନୁହେଁ, କାରଣ ପ୍ରଭୁ ଆମକୁ ପରୀକ୍ଷା କରି ଶକ୍ତିଶାଳୀ କରିଥାନ୍ତି। ଶ୍ରଦ୍ଧା ସହିତ ଆଗକୁ ଚାଲ, ଦିନେ ନିଶ୍ଚୟ ଜୀବନର ଆଲୋକ ଆସିବ। ତେବେ ଘର ତାଙ୍କର ଚନ୍ଦନପୁର, ରୁହନ୍ତି ରମେଶ ବାବୁ ଏବଂ ତାଙ୍କର ଗୋଟିଏ ବୋଲି ଅଳି ଅଳି ଝିଅ। ଆଉ ସେପଟେ ତାଙ୍କର ମା ମଧ୍ୟ ରୁହନ୍ତି। ମା ମନ୍ଦିରରେ ବଳା ବିକିକି ଯାହା ରୋଜଗାର କରନ୍ତି, ଘର ମଧ୍ୟ ଚଳେ। ଆଉ ରମେଶ ବାବୁ ବାହାରେ ଚାକିରି କରିଥାନ୍ତି। କେରଳରେ ସେ ଗୋଟେ କମ୍ପାନୀରେ ଚାକିରି କରିଥାନ୍ତି। ସେଇଠୁ ଦି ପଇସା ଆସିଲେ ଭଲରେ ଭଲରେ ଚଳନ୍ତି। ଆଉ ବୁଢା ବାପା ମାଙ୍କର ମେଡିସିନ ଖର୍ଚ୍ଚ ମଧ୍ୟ ବହନ କରନ୍ତି ରମେଶ ବାବୁ। ସେ ପାଖାପାଖି 10 ବର୍ଷ ହେଲାଣି କେରଳରେ କାମ କରି ଆସୁଛନ୍ତି। ଗୋଟିଏ ସୂତା ମିଲରେ ସେ କାମ କରୁଛନ୍ତି। ଯେହେତୁ ତାଙ୍କର ଏଠି କୌଣସି ଚାକିରି ବା କୌଣସି ଟଙ୍କା ରୋଜଗାର ହେଲାନି, କେରଳରେ ଭଲ ପଇସା ମିଳେ, ତେଣୁ ସେ ଚାକିରି କରନ୍ତି, ନିଜ ଝିଅ ସ୍ୱପ୍ନ ମଧ୍ୟ ଦେଖନ୍ତି। ତେଣୁ କୁହାଯାଉଛି କିଛି ବର୍ଷ ପୂର୍ବେ, ପୁରୁଣା କଥା, 10 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ଗୋଟିଏ ଝିଅ ସହିତ। ନା ତାଙ୍କର ଥିଲା ପୂର୍ଣ୍ଣିମା। ଠିକ ପୂର୍ଣ୍ଣିମାକୁ ବିବାହ କଲେ ଏବଂ ବିବାହ କରିସାରିଲା ପରେ ଯେତେବେଳେ ସେ ନୂଆ ନୂଆ ଆସିଥାନ୍ତି ପୁରୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ସେତେବେଳେ ଡାକିଥିଲେ, ହେ ପ୍ରଭୁ, ଆମ କୋଳକୁ ଗୋଟିଏ ସନ୍ତାନ ମିଳୁ। ଆଉ ସତକୁ ସତ ତାଙ୍କ କୋଳକୁ ଠିକ ବର୍ଷକ ପରେ ଗୋଟିଏ ସନ୍ତାନ ଆସିଲା। ପୁଅ ହଉ କି ଝିଅ ହଉ, କିନ୍ତୁ ସୁସ୍ଥରେ ଆସୁ, ଆଉ ଆମେ ହିଁ ତମ ପାଖକୁ ଆସିବୁ। ସତକୁ ସତ ଅଲି ଅଳି କନ୍ୟା ତାଙ୍କ ଘରକୁ ଲକ୍ଷ୍ମୀ ମା ଆସିଲେ। ଆଉ ସେଇ ଝିଅକୁ ଧରିକି ରମେଶ ବାବୁ ପୁଣି ଆସିଲେ। ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ଆଖିରୁ ଛଳ ଛଳ ଲୁହ। ଇଏ ତ ଜୀବନ୍ତ ଠାକୁର, ଇଏ ହିଁ କଳିଯୁଗ ଠାକୁର। ଗୋଟିଏ ଡାକରେ ଓ ବୋଲି କୁହନ୍ତି, ନିଜ ଦୁଃଖ ଶୁଣନ୍ତି। ଆଉ ଯେଉଁମାନେ ତାଙ୍କୁ ନିଜ କଥା ନ କୁହନ୍ତି, ଯେଉଁମାନେ ନିଜ ଦୁଃଖ ନ ଜଣାନ୍ତି, ଆଉ ଭଗବାନ ଜାଣିବେ ବା କେମିତି? ତେଣୁ କରି ସେ ବହୁତ ଖୁସି ହୋଇଥିଲେ। ଆଉ ସତକୁ ସତ ଝିଅକୁ ଛାଡ଼ି ଦେଇ ସେ ଚାଲିଥିଲେ କେରଳ। କେରଳରେ ମଝିରେ ମଝିରେ ବର୍ଷକୁ ଥରେ ଆସନ୍ତି। ସ୍ତ୍ରୀ ଜଣକ ମଧ୍ୟ ଏଠି ରୋଜଗାର କରୁଥାଏ। ବାପା ମା ଶାଶୁ ଶ୍ୱଶୁର କଥା ବୁଝନ୍ତି, ନିଜ ଝିଅ କଥା ବୁଝନ୍ତି। ଶେଷରେ ମନ୍ଦିରର ବଳା ବିକି ମଧ୍ୟ ଦିଅନ୍ତି। ଆଉ ଏପଟେ ସିଲେଇ ମଧ୍ୟ କରନ୍ତି। ବହୁତ କଷ୍ଟରେ ଚାଲିଥାଏ ପରିବାର। ସେପଟେ ଯାହା ଦି ପଇସା ଆସୁଥାଏ, ବାପା ମାଙ୍କର ମେଡିସିନ ଖର୍ଚ୍ଚ ଏବଂ ଅନ୍ୟ ସବୁ ଖର୍ଚ୍ଚ ଥାଏ। ତେବେ ପ୍ରତିଦିନ ସକାଳେ ରମେଶ ବାବୁ ନିଜ ପେଶା ବା ଚାକିରିକୁ ବାହାରିଲେ ସେଇ ଘର ପାଖରେ ଥିବା ଜଗନ୍ନାଥଙ୍କ ଫଟୋକୁ ଦେଖିକି ମୁଣ୍ଡିଆ ମାରିକି ଯାଆନ୍ତି। ସେ ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ଚାହୁଁ ଚାହୁଁ ଏମିତି କିଛି ଦିନ ବିତିଗଲା। ସ୍ତ୍ରୀ ଜଣକ ପାଖକୁ ଯିଏ ବି ଗରିବ ଲୋକ ବା ଅସହାୟ ଲୋକ ଆସନ୍ତି, କେହି ଘର ତାଙ୍କର ଫେରିକି ଯାଆନ୍ତିନି। ନିଜ ପାଖରେ ଥାଉ କି ନାହିଁ, କିନ୍ତୁ ପୂର୍ଣ୍ଣିମା ସବୁ କିଛି ଦିଅନ୍ତି। ଆଉ ଏପଟେ ଝିଅକୁ ବଡ ମଣିଷ କଲେ। ଝିଅ ଧୀରେ ଧୀରେ ସ୍କୁଲକୁ ଗଲା। ସ୍କୁଲରେ ମଧ୍ୟ ଭଲ ମାର୍କ ରଖିଲା। ବହୁତ ଭଲ ଶିକ୍ଷା ଦେଇଥିଲେ। ଗାଁ ଲୋକ ଯାକ ବହୁତ ଭଲ ପାଉଥିଲେ, କାରଣ ପୂର୍ଣ୍ଣିମା ଝିଅ ଅଲି ଅଳି ଗୋଟିଏ ଚାଉଳରେ ବଢା, ଏମିତି ମନେ ମନେ ମଧ୍ୟ କହୁଥାନ୍ତି। ଗାଁ ଲୋକ ବହୁତ ଭଲ ପାଉଥାନ୍ତି। ଆଉ ଯୋଉ ସମୟରେ ରମେଶ ଆସି ଘରେ ପହଞ୍ଚନ୍ତି, ସେଇ ସମୟରେ ବାଜା କୀର୍ତ୍ତନ ମନ୍ଦିରରେ ବହୁତ ପ୍ରକାର ହୁଏ। ଭୋଜି ଭାତଠୁ ସବୁ କିଛି ହୁଏ। କାହିଁକି ନା
ରମେଶ ଯୋଉ ସମୟରେ ଆସନ୍ତି ସେଇ ସମୟରେ ରଥଯାତ୍ରା ପାଖାପାଖି ସମୟ ଥାଏ। ଏଇ ସମୟରେ ମଧ୍ୟ ବହୁତ ତାଙ୍କ ଗାଁରେ ଧୁମଧାମରେ ପାଳନ ହୁଏ। ସେଇ ସମୟରେ କଣ ନା ଦିନେ ରମେଶ ଆସିକି ପହଞ୍ଚିଲେ ଠିକ 2 ବର୍ଷ ପରେ। ବହୁତ କଷ୍ଟରେ ସେ ଆସିଲେ, କାରଣ ଚାକିରିରେ ତ ସମୟ ମିଳୁନଥାଏ। ଯାହା ମାଲିକ କହିବେ ସେଇ ହିସାବରେ ସେ ଟଙ୍କା ପଠାନ୍ତି, କିନ୍ତୁ ଆସିପାରନ୍ତି ନାହିଁ। ବହୁତ କଷ୍ଟ ହୋଇଥାଏ ସ୍ତ୍ରୀକୁ। ବୁଢା ବାପା ମାଙ୍କ କଥା, ଶାଶୁ ଶ୍ୱଶୁରଙ୍କ କଥା, ଏପଟେ ନିଜ ଝିଅ କଥା ମଧ୍ୟ ବୁଝୁଥାନ୍ତି। ସେପଟେ ଏମିତି ଚାହୁଁ ଚାହୁଁ କିଛି ଦିନ ବିତିଗଲା। ଯେତେବେଳେ ତାଙ୍କ ସ୍ତ୍ରୀ କହିଲେ ଏ ବର୍ଷ ଚାଲ ଟିକେ ପୁରୀ ବୁଲି ଆସିବା, ବହୁତ କଷ୍ଟରେ ରମେଶ ବାବୁ ଆସିଲେ। ରଥଯାତ୍ରା ସମୟ ହୋଇଥାଏ। ଯେତେବେଳେ ନିଜ ବୁଢା ବାପା ମା ଏବଂ ନିଜ ସ୍ତ୍ରୀ ଏବଂ ନିଜ ଛୁଆକୁ ଧରି ବାହାରିଲେ। ଝିଅର ବୟସ ପାଖାପାଖି 9 ବର୍ଷ ହୋଇଥାଏ। ସେ ସମୟରେ ବାହାରିଲେ। ପ୍ରଭୁ ଜଗନ୍ନାଥଙ୍କ ପୁରୀ ଧାମରେ ଯେତେବେଳେ ପହଞ୍ଚିଲେ, ଆଖିରୁ ଛଳ ଛଳ ଲୁହ। ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ। ତମ ବିନା ଏ ପତ୍ର ହଲିନି। ତମେ ଚାହିଁଲେ ଆମକୁ ରଖିବ, ତମେ ଚାହିଁଲେ ଆମକୁ ମାରିବ। ଏଇ ପରିବାର ଆଗକୁ ନିଅ ପ୍ରଭୁ, ଆଗକୁ ନିଅ। କୌଣସି ପ୍ରକାର ଅସୁବିଧା ନ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଏ ଦୁନିଆରେ ଦୁଃଖ ବୋଲି ଗୋଟେ ଶବ୍ଦ ନ ରହୁ। ଏମିତି ମନେ ମନେ କହୁଥାନ୍ତି ରମେଶ ବାବୁ। ସେ ନିଜ କଥା ଭାବିବା ସହିତ ଅନ୍ୟ କଥା ମଧ୍ୟ ବହୁତ ଭାବନ୍ତି। ତେଣୁକରି ତ ତାଙ୍କର କୌଣସି ଅସୁବିଧା ହୁଏନି। ଯଦି ବି ଅସୁବିଧା ହୁଏ କିଛି ସମୟ ପରେ ଚାଲିଯାଏ। ଏ ଦୁଃଖ ଆଜି ଅଛି, କିଛି ସମୟ ପରେ ଚାଲିଯିବ, ଏମିତି କୁହନ୍ତି ରମେଶ ବାବୁ। ତେଣୁକରି ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି। ତାଙ୍କ ଆଗରେ ଅସହାୟ ଲୋକ ଆସିଲେ ସେ ନିଜେ ଖାଇବେନି ପଛେ ଅନ୍ୟକୁ ଦେବେ। ଚାହୁଁ ଚାହୁଁ ଯେତେବେଳେ ମନ୍ଦିର ଅବଢା ଖାଇଲେ, ବହୁତ ଖୁସି ହେଲେ। ଝିଅ କହିଲା ବାପା ଟିକେ ସମୁଦ୍ର କୂଳ ଆଡେ ଯିବା। ସମୁଦ୍ର କୂଳ ଆଡେ ଗଲେ, ସେଇଠି ଗାଧେଇଲେ। ଗାଧେଇ ପାଧେଇ ସାରିଲା ବେଳେ ସ୍ୱର୍ଗ ଦ୍ୱାରକୁ ମଧ୍ୟ ଗଲେ। ପରିବାର ଲୋକ, ବୁଢା ବାପା ମା, ଝିଅ ଏବଂ ମା ସମସ୍ତେ ସ୍ୱର୍ଗ ଦ୍ୱାରକୁ ଯାଇଥାନ୍ତି। ସ୍ୱର୍ଗ ଦ୍ୱାରରେ ଘଟିଗଲା ବିରାଟ ବଡ ଅଘଟଣ। ଚାହୁଁ ଚାହୁଁ କିଛି ସେକେଣ୍ଡ ଭିତରେ ସବୁ କିଛି ଲୀନ ହୋଇଗଲା। ଆପଣ ମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ବାପା ମା ଝିଅ ସମସ୍ତେ ଯାଇଥାନ୍ତି, ସେଇ ସମୟରେ ଦେଖିଲେ ଯେ ଶବ ପୋଡା ହଉଛି। ଆଖିରୁ ଛଳ ଛଳ ଲୁହ। ଅନ୍ୟକୁ ଦେଖିଦେଲେ ମଧ୍ୟ ତାଙ୍କ ରମେଶ ବାବୁ ଏବଂ ତାଙ୍କ ସ୍ତ୍ରୀ ବହୁତ କାନ୍ଦି ପକାନ୍ତି। କାହାର ଦୁଃଖ ମଧ୍ୟ ସହିପାରନ୍ତି ନାହିଁ। ସତରେ ସ୍ତ୍ରୀ ଜଣ କହିଲେ ଏ ଦୁନିଆରେ କିଛି ନାହିଁ, ଦୁଇ ଖଣ୍ଡ ଶରୀର। କିଛି ସମୟ ଭିତରେ ଆମେ ମଧ୍ୟ ଏମିତି ପାଉଁଶ ହୋଇଯିବା। ଏଇ ଟଙ୍କା ଧନ ସମ୍ପତ୍ତି କାହା ପାଇଁ? ଏତେ ସବୁ କାହା ପାଇଁ? କିଛି ନୁହେଁ ପ୍ରଭୁ, କେବଳ ଶାନ୍ତି ଦରକାର ଆମକୁ, ଶାନ୍ତି ଦରକାର। ଏମିତି କହୁଛନ୍ତି ସ୍ତ୍ରୀ। ଏମିତି ଚାହୁଁ ଚାହୁଁ ଦେଖିଲେ ଆଗରେ ଗୋଟିଏ ଶବଟେ ପଡିଛି। ସେଇ ସମୟରେ ପାଖରେ ମଧ୍ୟ ଗୋଟେ ଝିଅଟେ ଶୋଇଛି। ପାଖାପାଖି ହବ 5 ରୁ 7 ବର୍ଷ, 5 ରୁ 7 ବର୍ଷ ହେବ। ଗୋଟେ କଳା ଜରିଟେ ଘୋଡାଇଛି, ସେଇଠି ଶୋଇଛି। ଲୋକ ତାକୁ ନଜର ପକାଉନଥାନ୍ତି। ପାଖରେ ମଧ୍ୟ ଗୋଟେ ଶବଟେ ଶୋଇଛି। ସେ ଦେଖିଲେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। সেই ସମୟରେ ପୂର୍ଣ୍ଣିମା କହିଲେ ଦେଖ ତ ଏ କଣ ଦେଖିଲ? କେହି ତାଙ୍କୁ ଅନଉନାହାନ୍ତି କଣ? ମତେ ଲାଗୁଛି କଣ ଗୋଟେ ହୋଇଛି। ପାଖକୁ ଗଲେ, ପାଖକୁ ଗଲାବେଳୁ କେହି ହଲଚଲ ହଉନାହାନ୍ତି। ଝିଅଟି ମଧ୍ୟ ହଲଚଲ ହେଉନି। ଲୋକ ନିଜ ବ୍ୟସ୍ତରେ। କାହିଁକି ନା ଲୋକ ତ ଏଇଠି ଆସୁଛନ୍ତି ନିଜ ପରିବାରକୁ ହରେଇ ବହୁତ ଦୁଃଖରେ ଥାନ୍ତି। ସିଏ ବା ଆଉ କାହାକୁ ଦେଖିବେ? ଆଉ ସେଇଠି ଗୋଟେ ଝିଅଟେ ଶୋଇଛି। ଦେଖିଲା ବେଳକୁ ସେ ଝିଅକୁ ଯେତେ ଡାକିଲେ ଝିଅ ଉଠୁନଥାଏ। ସେପଟେ ତା ପାଖରେ ତାର ବୁଢା ବାପାଟିଏ ଶୋଇଛି। ଯୋଉ ବୁଢା ବାପା ନିଜ ଝିଅକୁ ଧରିକି ଆସିଥିଲେ ଜଗନ୍ନାଥ ଧାମକୁ। ଆଉ ସତକୁ ସତ ସେଇଠି ସିଏ ପଡିକି ତାଙ୍କର ଜୀବନ ଚାଲିଯାଇଛି। ସେପଟେ ଝିଅଟିଏ ମଧ୍ୟ ସେଇଠି କାନ୍ଦି କାନ୍ଦି ଶୋଇପଡିଛି। କେହି କିଛି ଅନେଇ ନାହାନ୍ତି, କେହି କିଛି ଭାବି ନାହାନ୍ତି। ସାଙ୍ଗେ ସାଙ୍ଗେ ପୂର୍ଣ୍ଣିମା ଯେତେ ଡାକୁଥାନ୍ତି ଆସୁନଥାନ୍ତି। ପାଖରେ ପାଣି ବୋତଲ ଥିଲା, ପାଣି ଛାଟିଲେ, ଝିଅର ଚେତା ଆସିଲା ନାହିଁ। କଣ କରିବେ? କିନ୍ତୁ କିଛି ଲୋକ ସେଇଠି ଗଦା ହୋଇଗଲେ। ସମସ୍ତଙ୍କୁ ଡାକିଲେ। ଶେଷରେ ଝିଅଟିକୁ ନେଇକି ଗଲେ ମେଡିକାଲ। ମେଡିକାଲ ନେଲା ବେଳକୁ ଡାକ୍ତର କହିଲେ ୟାର ଚେତା ନାହିଁ, ଇଏ ଏବେ ଆୟୁଷରେ ଅଛି, ଇଏ 2 ଦିନ ହେଲାଣି ଖାଇନି। ତେଣୁ କରିକି ତାର ବଡି ଏବେ ତାକୁ କାମ କରୁନି। ତେଣୁ ଇଏ ଆୟୁଷରେ ଭର୍ତ୍ତି ହେବ। କଣ କରିବେ କିଛି ବୁଝିପାରିଲେ ନାହିଁ। ଭୁବନେଶ୍ୱର ଧରିକି ଆସିଲେ। ଭୁବନେଶ୍ୱରରେ ଆୟୁଷ ଭିତରେ ରହିଲେ। ସେଇ ସମୟରେ ରମେଶ କହିଲେ ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ। ଏଇ କୁନି ଝିଅର ଜୀବନ ବଞ୍ଚେଇ ଦିଅ, ଜୀବନ ବଞ୍ଚେଇ ଦିଅ, ଏମିତି କହୁଥାନ୍ତି। ସ୍ୱର୍ଗଦ୍ୱାରରେ ଯେତେବେଳେ ହଜାର ହଜାର ଲୋକ ଛିଡା ହେଇଥିଲେ ଦେଖୁଥିଲେ, ସେଇ ସମୟରେ କେହି କିଛି କରିପାରିଲେ ନାହିଁ। ମାର ଏବଂ ସେପଟେ ତାଙ୍କ ବୁଢା ବାପା ସମସ୍ତେ କାନ୍ଦୁଥାନ୍ତି। ଏପଟେ ଯୋଉ ବୁଢା ବାପାର ତାର ମୃତ୍ୟୁ ହୋଇଥିଲା ତାଙ୍କର ମଧ୍ୟ ସତ୍କାର କଲେ। ତା ସହିତ ହଜାର ହଜାର ଗାଁ ଲୋକ ମଧ୍ୟ ଆସିଥିଲେ। ସେଇ ଗାଁ ଲୋକ ଜରିଆରେ ନେଇଗଲେ ଭୁବନେଶ୍ୱର। ଭୁବନେଶ୍ୱର ଟ୍ରିଟମେଣ୍ଟ ହେଲା। ପାଖାପାଖି 8 ରୁ 9 ଦିନ ଲାଗିଲା। ସେପଟେ ଡାକୁଥାନ୍ତି ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ଏଇ ଛୋଟିଆ ପିଲାଟି କଣ କରିଥିଲା? ସାହା ହୁଅ ପ୍ରଭୁ, ସାହା ହୁଅ। ଆଜି
ଇଏ ମୋର ଝିଅ ଭଳିଆ, ଆଜି ମୁଁ ୟାକୁ ରଖିବି। ଏମିତି ମଧ୍ୟ ବହୁତ କାନ୍ଦି କହିଲେ। ସତକୁ ସତ 8-9 ଦିନ ପରେ ସେନ୍ସ ଆସିଲା। ଚେତା ଯେତେବେଳେ ଆସିଲା, ଝିଅଟି କାନ୍ଦୁଥାଏ, ବହୁତ କାନ୍ଦୁଥାଏ। କିନ୍ତୁ ତାକୁ ବୁଝେଇଲେ ପୂର୍ଣ୍ଣିମା ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ବୁଢା ବାପା ମା ଆଖିରୁ ଲୁହ ବାହାରିଗଲା। ସେପଟେ କିଛି ପୁରୀ ବାସିନ୍ଦା ମଧ୍ୟ ଥାନ୍ତି, ସମସ୍ତେ ଦେଖା ଶେଖା କରୁଥାନ୍ତି। କଣ କରିବେ? ପୋଲିସ ଆସିଲେ, ସମସ୍ତେ ପହଞ୍ଚିଲେ, ଅନାଥ ଆଶ୍ରମ ଛାଡିଦେବା ପାଇଁ କହିଲେ। ପୂର୍ଣ୍ଣିମା ସେଇ ସମୟରେ କହିଲେ, ନା, ଇଏ ମୋର ଗୋଟିଏ ଝିଅ ଅଛି, ଆଉ ଗୋଟେ ଝିଅ ହୋଇଯିବ, ଦୁଇ ଭଉଣୀ ବସି ଖେଳିବେ, ସ୍କୁଲ ଯିବେ, ସବୁ କରିବେ। ଇଏ ମୋର ଝିଅ ଭଳିଆ। ଇଏ ଏବେ ୟାର କେହି ନାହାନ୍ତି। ୟାଙ୍କ ଘର ଲୋକ ଆସିଲେ ମୁଁ ନିଶ୍ଚିନ୍ତ ୟାଙ୍କୁ ଦେଇଦେବି। ଆମ ଘରକୁ ଯିବ, ବାସ୍ ପୋଲିସ ସହିତ କଥାବାର୍ତ୍ତା ହେଲେ, ଏଗ୍ରିମେଣ୍ଟ କଲେ, ଆଉ ନେଇଗଲେ। ଆଜି ସତକୁ ସତ ଦୁଇ ଭଉଣୀ ବହୁତ ଖୁସିରେ ଅଛନ୍ତି। ଗୋଟିଏ ଭଉଣୀ ଭୁବନେଶ୍ୱରରେ ବ୍ୟାଙ୍କରେ ଚାକିରି କରିଛି, ଆଉ ଗୋଟିଏ ଭଉଣୀ ସେ ଗାଁରେ ରହି ପାଠ ମଧ୍ୟ ପଢୁଛି। ବାପା ମଧ୍ୟ ବହୁତ ଖୁସି। ଆଜି ଏଇ ଦିନରେ ବାପା ନିଜ କଥା କହି ବହୁତ କାନ୍ଦୁଥିଲେ। ସେଇ ଦିନରୁ ତାଙ୍କ ପରିବାର ଲୋକ ଆସିନାହାନ୍ତି ତାଙ୍କୁ ଖୋଜିବା ପାଇଁ। ଆଉ ସତକୁ ସତ ପ୍ରଭୁ ଜଗନ୍ନାଥଙ୍କ ବରଦାନ, ଆଜି ମୁଁ ବହୁତ ଖୁସିରେ ଅଛି। ମୋର ଗୋଟିଏ ବି ଅସୁବିଧା ହଉନି। ପ୍ରଭୁ ଜଗନ୍ନାଥ ହିଁ ମୋତେ ସାହା ହେଇଛନ୍ତି। ଆଉ ପ୍ରକୃତରେ ଭଗବାନଙ୍କୁ ଯିଏ ଡାକିବ ନିଶ୍ଚିତ ତା ଦୁଃଖ ମଧ୍ୟ ଶୁଣିବେ। ତେବେ ଇଏ ଥିଲା ରମେଶ ବାବୁଙ୍କର କିଛି କାହାଣୀ। ଯଦି ଆପଣଙ୍କର ଏଇ ଟାଇପର କିଛି କାହାଣୀ ଅଛି, ନିଶ୍ଚିନ୍ତ କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ।